बारिश ମୁଁ ତମକୁ 5ଟା क्वेश्चन ପଚାରିବି ତ ଯଦି ସେ 5ଟା ସାରା क्वेश्चन ର ଭୁଲ आंसर ଦେଇଦେବ ତାହେଲେ ତମକୁ 5,000 ଟଙ୍କା ଦେବି କିନ୍ତୁ ମୋର ଗୋଟେ କଣ୍ଡିସନ ଯଦି ତମେ ସେରୁ ଗୋଟେ ବି आंसर ଠିକ ଦେଇଦେଲ ତାହେଲେ ତମକୁ ମତେ 500 ଟଙ୍କା ଦେଇତେ ହେବ। ठीक अच्छे ଫାର୍ଷ୍ଟ क्वेश्चन ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କଣ? ମୋ ପୁଅ ଗେଲୁ। 2 नंबर क्वेश्चन ଆମ ଦେଶର ନାମ କଣ? ଦେଶର ନା ଏଇଟା ତମେ ଜାଣିନ ବାଲେଶ୍ୱର। 3 नंबर क्वेश्चन ଆମ ବିଶ୍ୱର ପ୍ରଥମ ମହାକାଶଚାରୀ କିଏ? ଆମ ବିଶ୍ୱର ଫାଷ୍ଟ ମହାକାଶଚାରୀ ହେଲେ ମୁଁ ନିଜେ ମତେ ତମେ ଜାଣିନ। ଏବେ ତମର 4ଟା क्वेश्चन ସରିଗଲା ଏ 5 नंबर क्वेश्चन କି ଅଜବ ଲୋକ 3ଟା କ୍वेଶ୍चन ପରେ ପଚାରିଲା ତମ 4 ନମ୍ବର ସରିକି 5 ନମ୍ବରକୁ ପଳେଇଲା। ବାସ୍ सब तू कह देलो कोई जल्दी पूछा कर जल्दी पूछा कर जल्दी